ଯେଉଁ ଘଟଣା ଗର୍ଭରୋଚିତ ଘଟଣା ଅମାନୁଷିକ ଘଟଣା ଯାହାକି ଓଡ଼ିଶାର ଭୁବନେଶ୍ୱର ପ୍ରାଣକେନ୍ଦ୍ରରେ ଐତିହ୍ୟର ସଂସ୍କୃତିର ନଗରୀରେ ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ଏବଂ ଜଣେ ଆର୍ମି ଅଫିସରକୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ଅତ୍ୟାଚାର କରାଗଲା, ଏପରିକି ଯୌନ ନିର୍ଯାତନା ଦିଆଗଲା ବୋଲି ଯେଉଁ ଅଭିଯୋଗ ହେଇଛି ଏବଂ ଯେଉଁଟାକି ମିଡ଼ିଆରେ ମଧ୍ୟ ନିଜେ ଅଭିଯୋଗକାରିଣୀ ପ୍ରକାଶ କରିଛନ୍ତି ଆପଣମାନେ ଜାଣିଛନ୍ତି, ତାହା ଆଜି ରାଜ୍ୟର ମାନ ସମ୍ମାନକୁ ସାରା ଭାରତରେ ଆଜି ତାହା ଉଦ୍ବେଳନ ସୃଷ୍ଟି କରିଛି, ଆନ୍ଦୋଳିତ କରୁଛି ଏବଂ ସେଥିରେ ଯେଉଁ କ୍ଷୋଭ ସିଭିଲ ସୋସାଇଟିର ଲୋକମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଗଣସଂଗଠନ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ଅନ୍ତରରେ କ୍ଷୋଭ ପ୍ରକାଶ କରୁଛନ୍ତି, କେତେ ବାହାରେ ପରିପ୍ରକାଶ କରୁଛନ୍ତି। ଆମର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏକି ମହିଳାମାନଙ୍କୁ ଏମ୍ପାୱାର୍ଡ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ ଏଥିରେ ବେଶୀ ଏବଂ ସେଥିରେ ଦୁଃଖିତ ସକ୍ଟ ହେଇଛନ୍ତି ଏବଂ ସେଥିପାଇଁ ଏହାର ଜୁଡ଼ିସିଆଲ ଇନକ୍ୱାରି ପାଇଁ ମଧ୍ୟ ଏବଂ SIT ମନିଟରିଂରେ କରିବା ପାଇଁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଆଗରେ ସେ ରଖିଛନ୍ତି। ଏବଂ ଆମର ମହିଳା ଜନତା ଦଳ ମଧ୍ୟ ସେମାନେ ଆମର ଯେଉଁ ଭୁବନେଶ୍ୱରରେ ସେମାନେ ତାର କ୍ଷୋଭ ବିକ୍ଷୋଭ ଜରିଆରେ ଏବଂ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଉଦ୍ଦେଶ୍ୟରେ ଯିଏକି ଓଡ଼ିଶାର ଜଣେ ମାନନୀୟା ଆମର ଯିଏ ହେଇଛନ୍ତି ମହାମହିମ, ଏବଂ ତେଣୁ ସେଥିପାଇଁ ଅନ୍ତତଃ ସେ ଇଣ୍ଟରଭେନସନ୍ କରିବା ପାଇଁ, କାରଣ ଏଇ ଯେଉଁ ସରକାର ଚାଲିଛି ଯେଉଁମାନେ 100 ଦିନର ସଫଳତାକୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜୟନ୍ତୀ ଏବଂ ତାଙ୍କର ପ୍ରୋଗ୍ରାମକୁ ତାର 2 ଦିନ ଆଗରୁ ଘଟଣା ଘଟିଥିଲେ ମଧ୍ୟ ତାକୁ ଯେଭଳି ଭାବରେ ଚପେଇ ଦେବା ପାଇଁ ଉଦ୍ୟମ ହେଇଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ତା ପରିପ୍ରକାଶ ହେଇଛି, ଏବଂ ନହେଲେ ସେ ବହୁତ ଲୁଚିକିରି ଥାଆନ୍ତା। ତେଣୁ ତାକୁ ନ୍ୟାୟ ପାଇବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ପ୍ରସେସେସ୍ ଚାଲିଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବରେ ଭର୍ସନା କରିଛନ୍ତି, ତାହା ଯେ ଏ ଯେଉଁ କାର୍ଯ୍ୟକାରିତାକୁ ପଦାରେ ପକାଇ ଦେଇଛି ଭରତପୁର ଥାନାରେ ଏବଂ ତା'ର ଯେଉଁ ଘଟଣା ପ୍ରବାହ ଯେଉଁଭଳି ଭାବରେ ରାଜ୍ୟ ସରକାର 100 ଦିନ ସଫଳତା କରିବାରେ ବ୍ୟସ୍ତ କିନ୍ତୁ ଗୋଟେ ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ରହିଛନ୍ତି, ଏବଂ ଯେଉଁଟାକି କାଲି ବି ଆମର ପ୍ରିୟ ନେତା ପ୍ରକାଶ କରିଛନ୍ତି ଯେ 100 ଦିନର ଯେଉଁ ଯାତ୍ରା ତାଙ୍କର, ଯେ ପ୍ରଥମ ଦିନରେ ଝାଡ଼ଖଣ୍ଡରୁ ଆସିଥିବା ସମ୍ପର୍କିତ ଆମର ମହାମହିମ ରାଜ୍ୟପାଳଙ୍କର ସେ ଯେତେବେଳେ ଆକ୍ରମଣ କଲେ ଏସବୁ ଏବଂ ଏ 100 ଦିନ ଶେଷ ପର୍ଯ୍ୟାୟରେ ଭରତପୁର ଘଟଣା, ତେଣୁ ଏକ ଇକୋସିଷ୍ଟମ ଗ୍ରାଜୁଆଲି ଓଡ଼ିଶା ଯେଉଁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଯେଉଁଠି ଆମେ ମହାଲକ୍ଷ୍ମୀଙ୍କୁ ସୁଭଦ୍ରାଙ୍କୁ ଆମର ମାତୃଶକ୍ତିର ଉପାସନାର ପରମ୍ପରା ରହିଛି ଏବଂ ସେଠି ଆଜି ତାହା ଭୁଲୁଣ୍ଠିତ ହୋଇଯାଇଛି। ତେଣୁ ଏ ବିଷୟରେ ପର୍ଯ୍ୟାଲୋଚନା ପରେ ଆମର ଆଜି ଯେଉଁ ବୈଠକ ତାପରେ ଆଜି ନିଷ୍ପତ୍ତି ଯେ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେଉଁ ବିଧାୟକମାନେ କର୍ପୋରେଟର ବନ୍ଧୁମାନେ ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ତା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହୋଇଛି, ତେଣୁ ତା'ର ହେଲା ପରେ ଆମେ ସେ ଘୋଷଣା କରିବାକୁ ଚାହୁଁଛୁ ଏବଂ ଏ ସମ୍ପର୍କରେ ଇଲାବୋରେଟ୍ କହିଲେ।